अभी मजा आएगा ना भिड़ो। କଣ କରୁଛୁ କି? ଫୋନ ଦେଖ। ଫୋନ ଦେଖୁଛୁ। ମୋ ପାଖରେ ଆଜି ଗୋଟେ ଏମିତିଆ କୋଶ୍ଚିନ୍ ଟେ ଅଛି, ଯୋଉଟା କେବଳ ଏଠି ଚାଲାକ ଲୋକମାନେ ହିଁ କହିପାରିବେ। ତମେ ତାହେଲେ ଠିକ ମଣିଷ ପାଖକୁ ଆସ। ମାନେ ତୁ କଣ କହୁଛୁ, ତୁ ଚାଲାକ ବୋଲି? ଯାହା ହଉ, ତୁମେ ବି ମାନିଲ ମୁଁ ଚାଲାକ ବୋଲି। ଚାଲାକ ତୁ ତାହେଲେ? ଆଁ, ଚାଲାକ ସେତେବେଳେ ହବୁ ଯେତେବେଳେ ତୁ ପ୍ରଶ୍ନର ଉତ୍ତରଟା ଦବୁ। ପ୍ରଶ୍ନ? ହଁ, ପଚାର। ପ୍ରଶ୍ନଟା ହଉଛି, ଗୋଟେ ଜାଗାରେ ତିନିଟା ରୁମ୍ ଅଛି। ତିନିଟା ରୁମ୍ ରୁ ଗୋଟେ ରୁମ୍ ରେ ପୁରା ସୁନା ଭର୍ତ୍ତି ହେଇକି ଅଛି, ଆଉ ଗୋଟେ ରୁମ୍ ରେ ରୂପା ଭର୍ତ୍ତି ହେଇକି ଅଛି, ଆଉ ଗୋଟେ ରୁମ୍ ରେ ଖାଲି କ୍ୟାସ୍ ଅଛି। ହେଲା? କଣ ହେଲା, ଦୈବିକ ଦୁର୍ଘଟଣା ହେଲା କି ସର୍ଟ ସର୍କିଟ ହେଲା, ବିଲ୍ଡିଂ ରେ ନିଆଁ ଲାଗିଗଲା। ଏଠି ପୁରା ସୁନା ଜଳୁଛି, ସେ ରୂପା ଜଳୁଛି, ସେ କ୍ୟାସ୍ ଜଳୁଛି। ବର୍ତ୍ତମାନ ଫଟାଫଟ ଆମ୍ବୁଲାନ୍ସ ଆସିଲା, କୋଉଟା ଆଗେ ଲିଭେଇବ? ସୁନାଟାକୁ ଲିଭେଇବ, ରୂପାଟାକୁ ଆଗେ ଲିଭେଇବ ନା କ୍ୟାସ୍ ଟାକୁ ଆଗେ ଲିଭେଇବ? ଆଗ କ୍ୟାସ୍ ଟାକୁ ଲିଭେଇବ। କ୍ୟାସ୍ ଟାକୁ ଆଗେ ଲିଭେଇବ, ହଁ, ଆଚ୍ଛା। କାରଣ ସୁନାଟା ତରଳିଲେ ବି ଠିକ ହେଇପାରିବ, ରୂପାଟା ବି ଠିକ ହେଇପାରିବ, ଆଉ କ୍ୟାସ୍ ଟା ଜଳିଲେ ନଷ୍ଟ ହେଇଯିବ, ପଡିକି ନଷ୍ଟ ହେଇଯିବ ନା। କ୍ୟାସ୍ ଟା ନଷ୍ଟ ହେଇଗଲା ଆଉ ଭରଣ ପୋଷଣ କରିହବନି ଆଉ। ଆଚ୍ଛା ମା, ତମ ଗାଁ କୋଉଠି? କହୁନ, ମୁଁ ଠିକ କହିଲା ନାଇଁ? ତମ ଗାଁ ଟା କୋଉଠି କହୁନୁ, ମୁଁ କହିବି ତୁ ଠିକ କହିଲୁ ମୁଁ କି ନା। କହିପାରିବିନି। ଆଉ ତମ ସ୍କୁଲରେ ଇଆ ପଢେଇଛନ୍ତି, ଆମ୍ବୁଲାନ୍ସ ଆସିକି ନିଆଁ ଭାଇ? ଠିକ ଲୋକ ପାଖରେ ଆସିକି ପହଞ୍ଚିଲ। ମୁଁ ହଉଛି ଚାଲାକ, ଇଏ ହଉଛି ଚାଲାକ। କଣ କହିବ ପ୍ରଭୁ।